ए दृश्य हेउछि गोळबाई ग्राम निकट मंदाकिनी नदी कूळरे थिबा माळीदीप बंध जमिहुडार जेउठारे आविर्भाव होइछन्ति शिवलिंग। किछि दिन पूर्वर घटना, गोळबाई ग्रामर बेनु मंगराज नामक जणे व्यक्ति माटी खोळु खोळु शिवलिंग देखिबाकु पाइथिले। बेनु सही स्थानकु अधिक खोळिथिले एवं सेठारे एक विराट शिवलिंग देखिबाकु पाइथिले। आखपाख अञ्चलर लोकमाने एवं स्थानीय ग्रामवासी सेठारे पहुँचि शिवलिंग देखि आश्चर्य होइजाइथिले। शिवलिंगटी अक्षत अवस्थारे अछि। घटना धीरे धीरे प्रकट होला परे स्थानीय अंचलरे शिवलिंग देखिबाकु भीड़ जमिला। किछि लोक शिवलिंगकु भल भावरे धोई लिंग चारिपटे नुआ लुगा गुडाई दीप धूप लगाई पूजार्चना करथिले। धीरे धीरे एठारे लोकंक भीड़ जमिबारे लागिछि। जमी हुडारु शिवलिंग बाहर थिबारु लोकमानंक मनरे भक्तिभाव जाग्रत होइछि। शिवलिंग आविर्भाव होइथिबारु स्थानीय लोकमाने पूजार्चना नाम संकीर्तन करि मंदिर निर्माण करिबाकु आयोजन करछन्ति। ଠାକୁର ଦେଖାଗଲେ ଠାକୁର ବୋଲି ପୂଜା କରୁଛି ମାଳି ଦିନ କରିବ ଆଉ। ଏଠି ଆମର ଏଇଠି ଘର କରିବା ଭିତରେ ସେଥିପାଇଁ ଦିଅଁ କ'ଣ କଲେ ମାନେ ଏଠି ତ ପଡ଼ିଆଟା ଥିଲା, ହଳ କରୁ କରୁ ହଳ କରୁ ସେ ଲିଙ୍ଗ ବାହାରିଲେ, ହଳରେ ହଳରେ ବାହାରିବ ସେ ଦିଅଁ ଯେତେବେଳେ ଲାଗିଲେ ସବୁ କହିଲେ କ'ଣ ଏମିତି ଲାଖିଛନ୍ତି ଦିଅଁ ଲାଗୁଛି ଲଙ୍ଗଳ ଲାଗୁଛି ଲଙ୍ଗଳ ଲାଗିବା ହେତୁ ସେଥିରୁ ବାହାର ରହିଗଲେ। ତା'ପରେ ରହିଯିବା ହେତୁ ସେଥିରୁ କ'ଣ କଲେ ନା କାହିଁକି ଦିଅଁ ବାହାରିଲେ ଆଉ କ'ଣ ପାଇଁ ବାହାରିଛନ୍ତି କ'ଣ ହେଇଛନ୍ତି ଏମିତି କରିକି ଭାବୁ ଭାବୁ ବର୍ତ୍ତମାନ ସେ ଦେଖାଦେଲେ ପଥର ଟିକେ ଦେଖା ଦେଉ ଦେଉ। ତା'ପରେ ଆମେ ଭାବିଲୁ ଯେ ଦିଅଁ ବାହାରୁଛନ୍ତି ବୋଲି ଆଉ ବାହାରିବା ହେତୁ ତାକୁ ଆୟୋଜନ କରିବା ପାଇଁ ହେଲେ ବହୁତ ଲୋକ ବି ଜାଗର ମାସିଆଲେ ଦୀପ ଦୀପ ଭୋଗ ରାଗ ସବୁ କରୁଛନ୍ତି। ଆମେ ବି ମୁଁ ବି ଆସିକି ଏଠି ଦୀପ ରାଗ ଭଲ ମନ୍ଦ ଦିଆନି କରୁଛି ଏଇଠି ଅନୁଷ୍ଠାନ କରିବା ପାଇଁ ସମସ୍ତଙ୍କୁ କହିକିରି ମୁଁ ବର୍ତ୍ତମାନ ଏଠି ଖୋଳିକିରି ମାନେ ମନ୍ଦିରଟା ତୋଳିବା ପାଇଁ ଚେଷ୍ଟା କରୁଛି। ତା'ପରେ ସମସ୍ତେ ଗୋଟେ ଚିନ୍ତା କଲେ ଯେ ଏଠି ମନ୍ଦିରଟା କେମିତି କରିବା, ଯଦି ଇଏ ସରକାରଙ୍କର କିଛି ଦୟା ଆସିବ ଆମେ ଗୋଟେ ମନ୍ଦିର କରିପାରିବୁ, ଗ୍ରାମବାସୀ ସବୁ ଉପକୃତ ହୋଇପାରିବେ। ପୁରାଣ ବର୍ଣ୍ଣିତ କିମ୍ବଦନ୍ତୀ ଅନୁସାରେ ରାବଣ ଏଠାରେ ଅଷ୍ଟଶମ୍ଭୁକୁ ପୂଜା କରି ବର ପ୍ରାପ୍ତ ହୋଇ ସେଣବଦ୍ଧ କରିଥିଲେ। ବାଙ୍କ ଦାସ ଏଠାରୁ ବରପ୍ରାପ୍ତ ହୋଇଥିଲେ। ବହୁ ପୂର୍ବରୁ ପ୍ରତ୍ନତତ୍ତ୍ୱ ବିଭାଗ ଗବେଷଣା କରି ଜାଣିବାକୁ ପାଇଥିଲେ ଗୋଳବାଇ ନିକଟରେ ପ୍ରବାହିତ ମନ୍ଦାକିନୀ ନଦୀ କୂଳରେ ତାମ୍ର ସଭ୍ୟତାର ଶିଳାଲିପି ଧାତୁ ପଦାର୍ଥ ମିଳିଛି ଏବଂ ତାମ୍ର ସଭ୍ୟତାର ଲୋକମାନେ ବସବାସ କରୁଥିଲେ। ଏଠାରେ 8ଟି ଶିବଲିଙ୍ଗ ଅଛି। 8ଟି ଶିବଲିଙ୍ଗରୁ ପୂର୍ବରୁ 5ଟି ଜଣାପଡ଼ିଛି ଏବଂ ଏହାକୁ ମିଶାଇ 6ଟି ଆବିର୍ଭାବ ହେଲେ, ଆଉ 2ଟି ଦେଖାଦେଇନାହାନ୍ତି ବୋଲି କେତେକ ବ୍ୟକ୍ତ କରିଛନ୍ତି। ସ୍ଥାନୀୟ ଲୋକମାନେ ଏହାର ପୁନରୁଦ୍ଧାର କରିବା ସହିତ ଏଠାରେ ଏକ ମନ୍ଦିର ତୋଳିବାକୁ ଅଣ୍ଟା ଭିଡ଼ିଛନ୍ତି। ଆମର ତ ଏଠୁ ଆଗରୁ ପୁରୁଣା ବସ୍ତି ଇଏ ଆଉ ବହୁତ ଦିନ ବହୁ ପୁରାତନ ଜିନିଷ ବାହାରୁଛି, ଆମେ ତ ବିଶେଷ ଜାଣିନୁ, କିନ୍ତୁ ଏଠି ଯେଉଁ ଐତିହାସିକ ଇଏ ଆଗରେ କମ୍ ସେ କମ୍ 2000-3000 ବର୍ଷର ଆମର ହିନ୍ଦୁ ଧର୍ମ ଆଗରେ ଶିବଲିଙ୍ଗ ଯେତେବେଳେ ବାହାରିଲା ଲୋକମାନଙ୍କର ବହୁତ ଶତପୁସ୍ତ ଆଗରେ ଏଠି ମନ୍ଦିର ତିଆରି ହେବା ପାଇଁ ସମସ୍ତେ ଉତ୍ସାହୀ ଅଛନ୍ତି। ଏଇଟା ଆମେ ଶୁଣିବାକୁ ପାଉଛୁ 8ଟି ଶିବଲିଙ୍ଗ ଅଛନ୍ତି, ଏ ତାମ୍ର ସଭ୍ୟତା ସମୟର ଇଏ ଶିବଲିଙ୍ଗ, ଆଉ 8ରୁ ଆମେ ତ ବର୍ତ୍ତମାନ 6 ଜଣଙ୍କୁ ଦେଖିଲାଣୁ, ଆଉ 2 ଜଣ ଗୁପ୍ତ ଭାବ ଅଛନ୍ତି ଆମେ ତାଙ୍କୁ ଦେଖିନୁ ଏପର୍ଯ୍ୟନ୍ତ। ସେବେଠା ଯେଉଁ ଏବେ ପୂଜାପୂଜି ଚାଲିଛି କିଛି ପିଲାମାନେ ଉଦ୍ୟମ କରୁଛନ୍ତି ମନ୍ଦିର ତିଆରି କରିବେ ବୋଲି। ପ୍ରତ୍ନତତ୍ତ୍ୱବାଲା ଆସିଥିଲେ ସେମାନେ 96 ମସିହାରେ ଆସିଥିଲେ, ଖୋଳାଖୋଳି କଲାପରେ ସେ ତାମ୍ର ସଭ୍ୟତାର ସବୁ ଧ୍ୱଂସାବଶେଷ ପାଇଥିଲେ, ବିଭିନ୍ନ ପ୍ରକାର ସେ ତତ୍କାଳୀନ ସମୟର ବ୍ୟବହୃତ ହେଉଥିବା ଜିନିଷ ଗୁଡ଼ାକ ବି ପାଇଥିଲେ, ତାକୁ ନେଇକି ସେମାନେ କେନ୍ଦ୍ରୀୟ ପ୍ରତ୍ନତତ୍ତ୍ୱ ବିଭାଗ ତାଙ୍କ ସଂସ୍ଥାରେ ରଖିଛନ୍ତି। ଶିବଲିଙ୍ଗ ଆବିର୍ଭାବ ପରେ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ମନରେ ଭକ୍ତିଭାବ ଜାଗ୍ରତ ହୋଇଛି। କେତେକ ପୁରୁଖା ଲୋକ ଏବଂ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଏହି ଶିବଲିଙ୍ଗକୁ ଦେଖି ଏଠାରେ ଏକ ସର୍ବପୁରାତନ ତାମ୍ର ସଭ୍ୟତାର ମନ୍ଦିର ଥିଲା ବୋଲି ପ୍ରକାଶ କରିଛନ୍ତି। ଏହି ଶିବଲିଙ୍ଗ ଆବିର୍ଭାବ ପରେ ଏଠାରେ ଏକ ମନ୍ଦିର ନିର୍ମାଣ ପାଇଁ ଲୋକମାନେ ଅଣ୍ଟା ଭିଡ଼ିଛନ୍ତି ଓ ସରକାରୀ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ଦ ଅର୍ଗସ୍ ଟଟିଭ୍।